କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାଠାରେ ଚାଷୀଙ୍କ ଧାନ ବିକ୍ରୟ ପାଇଁ ଖୋଲା ହୋଇଛି ମଣ୍ଡି। ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ସେବା ସମବାୟ ସମିତି ତରଫରୁ ଧାନ କିଣା ଚାଲିଛି। ତେବେ ଦୀର୍ଘ ଦିନ ହେବ ଚାଷୀ ଧାନ ଆଣି ମଣ୍ଡିରେ ରଖି ବିକ୍ରି କରିବାର ଆଶା ରଖିଥିବା ବେଳେ ମିଲର୍ସ ମାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଏଜେଣ୍ଟ ମାନଙ୍କ କଟନୀ ଛଟଣ୍ଡ ଶିକାର ହୋଇ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏଫଏକ୍ୟୁ ଆଳ ଦେଖାଇ ଚାଷୀମାନଙ୍କ ଧାନକୁ କ୍ୱିଣ୍ଟାଲ ପ୍ରତି 6-7 କେଜି କଟନୀ ଛଟଣି କରିବାକୁ ଏଜେଣ୍ଟମାନେ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଶୀତ କାକରରେ ଚାଷୀ ମଣ୍ଡିରେ ଧାନକୁ ଜଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମିଲର୍ସ ବି ଆସୁଛି ଆଜ୍ଞା, ସବୁବେଳେ ତ ପ୍ୟାକ୍ ସାଡ଼େ ଲାଗୁଛି, ଗ୍ରୁପ କିଛି ପଚାରବାର ନାହିଁ। ଆମେ ଏବେ ବି ଏସିସିଓ ତହସିଲଦାର ମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ ବି କରୁଛୁ, ସେ ଆସିକରି ଗାଡ଼ି ବି ପଠାଉଛନ୍, କିନ୍ତୁ ନିକା ସବୁବେଳେ ଗ୍ରୁପ ଆଡ଼େ ନେଇ ଲାଗିକରି ପ୍ୟାକ୍ ସାଡ଼େ ଏକା ସବୁ ଗାଡ଼ି ଲାଗୁଛି। ଆମେ ରାତିରେ 11-12 ବଜା ପତି ବି ବସିଛୁ, କିନ୍ତୁ ନିକା ଆମର ଗାଡ଼ି ଲାଗିଲେ ତ ତୁମର ଏଇଟା ସରପ୍ଲସ୍ ନେଇ ନା, ତୁମର ଟାର୍ଗେଟ୍ ସରିଗଲା ବୁଝୁଛନ୍। ମଣ୍ଡିରେ ବହୁତ ଅସୁବିଧା ଆଜ୍ଞା, ମଣ୍ଡିରେ ଆମେ ଧାନ ପକେଇଛୁ, କିନ୍ତୁ ଧାନ ମନ ବି ଚୋରି ବି ହେଇଯାଉଛି। ବୋଲେ ଆଗରୁ ଯେନ୍ ଧାନ ଯାଉଥିଲା ଅନ୍ୟ ଅନ୍ୟ ମଣ୍ଡିରେ 2-3 କେଜି ଲେଖା କାଟୁଛନ୍ ବୋଲବାଟା ଆମେ ଜାଣୁଛୁ, ଆମେ ତ କେନ୍ ମଣ୍ଡିକି ନେଇଗଲା। ହେଲେ ଏଇ ମଣ୍ଡିରେ ସବୁଦିନ ଲାଗି ହାରାହାରି 5 କିଲୋ ସେମାନେ ଧାର୍ଯ୍ୟ କରିଦେଲେ ମିଲର୍ସ ମାନେ, ଆର ଏବେ ଏଜେଣ୍ଟ ମାନେ ତାଙ୍କର ମନମାନିକ୍ସରେ କି ତାଙ୍କର ମିଲର୍ସ କହିଲାକେ 6 କେଜି ଲେଖା କାଟି ଦେଉଛନ୍, ତ ଆମେ ପଛେ ପଡ଼ିଯାଇଛୁ। ଆମର ଦିନ 8 କେଜି ବି ହେଇଯିବା, ଆମେ 5 କେଜିରୁ ଅଧିକ ଦେବାକେ ନେଇ ଚାହିଁବା। ମଣ୍ଡିରେ ଚାଷୀଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା ତାହା ପର୍ଲା ମଣ୍ଡିରେ ନଥିବା ଅଭିଯୋଗ ହୋଇଛି। ସେପଟେ ମିଲର୍ସ ମାନଙ୍କ ମର୍ଜିରେ ଏହି ମଣ୍ଡି ଚାଲିଥିବା ଅଭିଯୋଗ ହୋଇଛି। ତେବେ ମିଲର୍ସ ଏଜେଣ୍ଟମାନେ ମଧ୍ୟ କଟନୀ ଛଟନୀ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଏନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରିବା ସହ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସେ କହିଛନ୍ତି। କୌଣସି ଚାଷୀର ଧାନ କିଣାବିକାରେ କଟନୀ ଛଟନୀ ଅଭିଯୋଗ ଆସିଲେ ପରିଣାମ ଭୟାବହ ହେବ ବୋଲି ସେ କହିଛନ୍ତି, ଏବଂ ଏନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି ବୋଲି କହିଛନ୍ତି। ବୋଲେ ଯେନ୍ଟା ଅଫିସ ବାଲେ ଲିଷ୍ଟ ଦେଉଛନ୍ ସିରିଏଲ ହିସାବରେ, ତାଙ୍କର ହିସାବରେ ଧାନ ଯାଉଛି, ଆଉ ଧାନ ଯେନ୍ଟା ଦେଖିକରି ଖରାପ ଅଛେ ଭଲ ଅଛେ ସେ ହିସାବରେ ନିଆ ଯାଉଛି, ଆରୁ ଚାଷୀର ସାଙ୍ଗେ ବୁଝାମଣା କରିକରି। ଆଉ ଷ୍ଟାର୍ଟିଂରୁ ତ 5 ଥିଲା, ଆଉ ଏବେ ଯେନ୍ ମାନ ଧାନ ଟିକେ ଖରାପ ରହୁଛି ତାର ହିସାବରେ ଚାଷୀ ଆଉ ଏଜେଣ୍ଟର ମିଶିକରି ଯାଉଛି। ଆଉ ପ୍ଲାଷ୍ଟିକ ବସ୍ତାରେ ବି ଧାନ ବି ନେଉଛି, ସେ ବସ୍ତାର ଓଜନ ମଧ୍ୟ 100 ଗ୍ରାମ ବି ହେବନି, 1 କେଜି କାଟୁଥିବାର ଉଦାହରଣ ଅନେକ ଅଛି। ତେଣୁ ଚାଷୀ ଭାଇର ଦୁଃଖ କହିଲେ ନ ସରେ, ଆଜି ଯେଉଁ ଧାନ ଉଠିବାର ମଧ୍ୟ ଟାର୍ଗେଟ୍ ନାହିଁ ବୋଲି, କେତେ ଜାଗାରେ ଧାନ ଉଠାଇବାର ବନ୍ଦ ଥିଲା, ଏ ବିଷୟ ନେଇକି ଆମର ସାଂସଦ ମାନ୍ୟ ବସନ୍ତ ପଣ୍ଡା ମହୋଦୟ ମଧ୍ୟ କଲେକ୍ଟର ସାଙ୍ଗରେ ବଚସା ହେଲା, ଏବଂ ସେ କହିଲେ ଆଉ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବାର ଆମ ପାଖରେ ଟାର୍ଗେଟ୍ ଅଛି। ତେଣୁ ଆମେ କହିବାର କଥା, ଯେଉଁମାନେ ଯେଉଁ ମେଲ୍ ମଣ୍ଡିକୁ ଟେକ୍ କରାହେଇଛି ସେମାନେ ଆଡ଼ଭାନ୍ସ ଗାଡ଼ିର ଲିଷ୍ଟ ଦିଅନ୍ତୁ, ଆମେ ବାର ବାର କହି ଆସୁଛୁ। ତେଣୁ ଗାଡ଼ି ପଠାଉନଥିବା କାରଣରୁ, ଲିଫ୍ଟିଙ୍ଗର ଡେରି ହେଉଥିବା କାରଣରୁ ଚାଷୀ ଭାଇ ଶୀତ ଦିନରେ ହଇରାଣ ହରକତ ହେଉଛି, ଏବଂ ଯେଉଁମାନେ ବି ଧାନ ଦେଇଛନ୍ତି ସେମାନଙ୍କର ପଇସା 2 ଦିନରେ ଫେରିବା ପାଇଯିବାର କଥା, 14 ଦିନ ହେଇଗଲା ସେମାନେ ପଇସା ପାଇପାରିନାହାନ୍ତି। ସରକାର ଏହାକୁ ତୁରନ୍ତ ଦୃଷ୍ଟି ଦେଉ ଏବଂ ଲିଫ୍ଟ କରିବାର ବ୍ୟବସ୍ଥା କରୁ। ତେବେ ରାଜ୍ୟ ସରକାର କେବେ ଚାଷୀଙ୍କ ଦୁଃଖ ବୁଝି ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ସୁବନ୍ଦୋବସ୍ତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।